ଖୋର୍ଦ୍ଧା ବ୍ଲକର ତିନିଟି ପଞ୍ଚାୟତରେ ବି ପଶିଛି ବନ୍ୟାଜଳ। ଏକର ଏକର ଚାଷଜମିର ଫସଲ ନଷ୍ଟ ହେବା ସହ ଜଳବନ୍ଦୀ ହେଲେ ଓରବରସିଂ ପଞ୍ଚାୟତର ହିରିମୂଳ ବାସିନ୍ଦା। ବନ୍ୟାସ୍ଥିତିକୁ ନେଇ ପ୍ରଶାସନ ତତ୍ପର ହେବା ସହ ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଯୋଗାଇବାକୁ ବ୍ୟବସ୍ଥା କରିଛି। ଖୋର୍ଦ୍ଧା ବ୍ଲକରେ ପଶିଲା ବନ୍ୟା ଜଳ, ପାଣି ଘେରରେ ତିନିଟି ପଞ୍ଚାୟତର ଦଶ ଖଣ୍ଡ ଗାଁ, ଆଉ ଏ ହେଉଛି ଓରବରସିଂ ପଞ୍ଚାୟତ ହରିମୂଳ ଗାଁର ଦୃଶ୍ୟ। ଚାରିଆଡ଼େ ପାଣି ଆଉ ପାଣି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହରିମୂଳ ଗାଁ, ଯାତାୟତ ପୁରା ଠପ୍। ଗତକାଲି ରାତିରୁ ଗାଁରେ ବନ୍ୟାଜଳ ପଶିଲାଣି, ବିଜୁଳି ନାହିଁ, ରାସ୍ତା ଆଉ ଘରେ ଆଣ୍ଠୁଏ ଉଚ୍ଚର ପାଣି, ପିଲାଛୁଆଙ୍କୁ ଧରି ଭୟଭୀତ ଅବସ୍ଥାରେ ରହିଛନ୍ତି ଗାଁ ଲୋକେ। ଆଗକୁ ପାଣି ବଢ଼ିଲେ ଅବସ୍ଥା ସଙ୍ଗୀନ ହୋଇଯିବ ବୋଲି କହିଛନ୍ତି ବିପନ୍ନ। ଆଉ ଛୋଟ ଗାଁକୁ ପାଣି ଘେର ହେଲା, ସାପ ବେଙ୍ଗ, ଇଆଡ଼େ ବତି ଅସୁବିଧା ହେଉଛି, ଲାଇନ୍ କଟୁଛି, ଆଉ ଗୋରୁ ଗାଈ ବି ତାକୁ ବଳକା ଅସୁବିଧା ହେଇକିରି ସିଏ କୁଆଡ଼େ ଫିଟି ପାରୁନାହାନ୍ତି। ଏଥିରେ କିଛି ସାହସ ପାଉନି, ତେଣୁ ଆମର ଗାଁ ଭୂଷଣ୍ଡପୁର ସାନପଟୁ ଯିବାକୁ ବାଟରେ ଏଇ ପ୍ରକାର ଅବସ୍ଥା, ଗାଡ଼ି ଯାଇ ବାଇକ୍ ଯାଇ ସବୁ ଯାଇ ମଣିଷ ସେସବୁ ଚାଲିକି ଯାଉଛି। ବନ୍ୟା ପାଣିରେ ସବୁ ଧୋଇଗଲା, ବ୍ୟାପକ ଫସଲ ଉଜୁଡ଼ି ଯାଇଛି। ବନ୍ୟା ପାଣି ପ୍ରବେଶ କରିବା ପରେ ସଜାଗ ହୋଇଛି ପ୍ରଶାସନ। ତହସିଲଦାର, ଆର୍ଆଇ, ବିଡିଓଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ପହଞ୍ଚି ବନ୍ୟା ସ୍ଥିତି ପରଖିଛନ୍ତି। ବନ୍ୟା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବା ଲାଗି ବ୍ୟବସ୍ଥା ହୋଇଥିବା କହିଛନ୍ତି ଜିଲ୍ଲାପାଳ। ବର୍ଷା ନାହିଁ ମଧ୍ୟ, ହଠାତ୍ ପାଣି କାଲି ଆସି ସନ୍ଧ୍ୟାବେଳେ ଆମ ପଞ୍ଚାୟତର ସବୁ ଗାଁ ଗୁଡ଼ାକୁ ରାସ୍ତାଘାଟ ଗୁଡ଼ିକୁ ପୁରା ବିଚ୍ଛିନ୍ନ ବାହ୍ୟ ଜଗତରୁ କରିଦେଇଛି। ବିଶେଷତଃ ହିରିମୂଳ ଗାଁଟି ଆମର ଛୋଟିଆ ଗାଁଟି ହେଲେ ବି ସେ ଗାଁକୁ ଗୋଟିଏ ଏକମାତ୍ର ରାସ୍ତା, ଯାହା ଯେଉଁ ରାସ୍ତା ଉପରେ 4 ଫୁଟର ପାଣି। ଆଉ ଗଲାକାଲି ଯାହା ଅଳ୍ପ କିଛି ପାଣି ଥିଲା, ଆଜି ବି ସେ ଯାଇଥିଲେ, ସକାଳୁ 2 ଥର ଗଲେଣି, ଆଉ ସେମାନେ ନିର୍ଦ୍ଦେଶ ଦିଆଯାଇଛି, ଡଙ୍ଗା ବି ଦିଆହେଇଛି ଲୋକମାନଙ୍କ ଯାତାୟାତ ପାଇଁ, ଆଉ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଇଭାକୁଏସନ୍ କରିବା ପାଇଁ, ଏବଂ ଯଦି ଦରକାର ପଡ଼େ ଇଭାକୁଏସନ୍ ହେଲା ପରେ ଇମିଡ଼ିଏଟଲି ସେମାନଙ୍କୁ ଫ୍ରି କିଚେନ୍ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ଛଡ଼ାଯିବା ପରେ ଖୋର୍ଦ୍ଧା ବ୍ଲକର 10ଟି ଗାଁ ଜଳମଗ୍ନ ହୋଇଛି। ଆଉ ସବୁଠୁ ବଡ଼ କଥା ହେଲା ହିରିମୂଳ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଆଗକୁ ଫସଲ ନଷ୍ଟ ହେବାର ଆଶଙ୍କା ରଖିଛନ୍ତି ଗ୍ରାମବାସୀ। ତେବେ ଏ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗକୁ କ'ଣ ରହୁଛି ପଦକ୍ଷେପ ତାକୁ ଅପେକ୍ଷା। ଖୋର୍ଦ୍ଧା ହିରିମୂଳ ଗାଁରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।